ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ପ୍ରଶ୍ନ, ଏସିଆ ମହାଦେଶର ଆୟତନ କେତେ ବର୍ଗ କିଲୋମିଟର? 1,40,00,000, 1,42,00,000, 1,39,00,000, 1,41,00,000। ଏହାର ସଠିକ୍ ଉତ୍ତର ହେଉଛି 1,40,00,000। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ତୈଳକୂପ ଖନନ କରାଯାଇଥିଲା? ସୁଇଜରଲ୍ୟାଣ୍ଡ, ପେନସିଲଭାନିଆ, ରୁଷିଆ, ଉତ୍ତର ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ପେନସିଲଭାନିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳ ଷ୍ଟେସନ କେଉଁଠାରେ ଅବସ୍ଥିତ? ଶ୍ରୀରଞ୍ଜଗଞ୍ଜ, ବାଂଲାଦେଶରେ, ସାଲୋଡା, ଆର୍ଜେଣ୍ଟିନା, ଖଡ଼ଗପୁର, ଭାରତ, ରିଓ, ବ୍ରାଜିଲ। ଏହାର ସଠିକ୍ ଉତ୍ତର ହେଉଛି ସାଲୋଡା, ଆର୍ଜେଣ୍ଟିନାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରଥମେ ପରମାଣୁ ଶକ୍ତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ଆମେରିକା, ଫ୍ରାନ୍ସ, ରୁଷିଆ, ଚୀନ। ଏହାର ସଠିକ୍ ଉତ୍ତର ହେଉଛି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ବିକ୍ରମ ସମ୍ବତ କେଉଁ ମସିହାରୁ ଆରମ୍ଭ ହୋଇଛି? ଖ୍ରୀଷ୍ଟପୂର୍ବ 59, ଖ୍ରୀଷ୍ଟପୂର୍ବ 58, ଖ୍ରୀଷ୍ଟପୂର୍ବ 52, ଖ୍ରୀଷ୍ଟପୂର୍ବ 54। ଏହାର ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 52। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ସମାଜ ପ୍ରତିଷ୍ଠାତା କିଏ? ସ୍ୱାମୀ ଦୟାନନ୍ଦ, ଗୋବିନ୍ଦ ରାଣାଡେ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଗୋବିନ୍ଦ ରାଣାଡେ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଶିଳାଲିପି କେଉଁଠାରେ ଦେଖାଯାଏ? ଖଣ୍ଡଗିରି, ଉଦୟଗିରି, ଧଉଳି, ରତ୍ନଗିରି। ଏହାର ସଠିକ୍ ଉତ୍ତର ହେଉଛି ଧଉଳି। ପରବର୍ତ୍ତୀ ପ୍ରଶ୍ନ, ଛତ୍ରପତି ଶିବାଜୀ କେବେ ଜନ୍ମ ହୋଇଥିଲେ? ଖ୍ରୀଷ୍ଟପୂର୍ବ 1659, ଖ୍ରୀଷ୍ଟପୂର୍ବ 1627, ଖ୍ରୀଷ୍ଟପୂର୍ବ 1625, ଖ୍ରୀଷ୍ଟପୂର୍ବ 1626। ଏହାର ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 1626। ପରବର୍ତ୍ତୀ ପ୍ରଶ୍ନ, କେଉଁ ବେଦରେ ଚିକିତ୍ସା ଶାସ୍ତ୍ର ବିଷୟରେ ଉଲ୍ଲେଖ କରାଯାଇଛି? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବବେଦ। ଏହାର ସଠିକ୍ ଉତ୍ତର ହେଉଛି ସାମବେଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁଠାରେ ରେଳଡବା ମରାମତି କାରଖାନା ପ୍ରତିଷ୍ଠା କରାଯାଇଛି? ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ଦାମନଯୋଡ଼ି। ଏହାର ସଠିକ୍ ଉତ୍ତର ହେଉଛି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସର ସ୍ରଷ୍ଟା କିଏ? କବୀର ଦାସ, ତୁଳସୀ ଦାସ, ସାରଳା ଦାସ, ନୀଳକଣ୍ଠ ଦାସ। ଏହାର ସଠିକ୍ ଉତ୍ତର ହେଉଛି କବୀର ଦାସ। ପରବର୍ତ୍ତୀ ପ୍ରଶ୍ନ, ମକର ଧ୍ୱଜଙ୍କୁ କାହାର ପୁତ୍ର ବୋଲି କୁହାଯାଏ? ହନୁମାନ, ରାବଣ, ବ୍ରହ୍ମା, ନାରଦ। ଏହାର ସଠିକ୍ ଉତ୍ତର ହେଉଛି ହନୁମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବତରେ ମହିଷାସୁରକୁ ବଧ କରାଯାଇଥିଲା? ଗୋବର୍ଦ୍ଧନ, ମହେନ୍ଦ୍ର, ରତ୍ନଗିରି, ପଞ୍ଚଦେବ। ଏହାର ସଠିକ୍ ଉତ୍ତର ହେଉଛି ରତ୍ନଗିରି।